ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଧୀନ ଭାରତର ଜଣେ ସ୍ୱାଧୀନ ନାଗରିକ ଅଟେ। ଆଜି ମୋର ମନେ ପଡ଼େ ଆମ ଦେଶର ପୂଜ୍ୟ ପିତା ମହାତ୍ମା ଗାନ୍ଧୀଙ୍କର ସେ ପୁରୁଣା କଥାଟିଏ। ଦେଶ ସ୍ୱାଧୀନ ହେବା ପରେ ସେ କହିଥିଲେ, ଯେତେବେଳେ ଏକାକୀ ଜଣେ ନାରୀ ରାତ୍ର ସମୟରେ ସୁରକ୍ଷିତ ଭାବରେ ଯାତାୟାତ କରିପାରିବ, ସେତେବେଳେ ଆମ ଦେଶକୁ ପ୍ରକୃତ ସ୍ୱାଧୀନତା ମିଳିବ। ବନ୍ଧୁଗଣ, ଆପଣ ଥରେ ଚିନ୍ତା କରନ୍ତୁ ତ, ଆଜି ମହାତ୍ମା ଗାନ୍ଧୀଙ୍କର ସେଇ କଥା କ'ଣ ସତ ହୋଇପାରିଛି? କ'ଣ ପ୍ରକୃତରେ ଆମକୁ ସ୍ୱାଧୀନତା ମିଳିସାରିଛି? ତେବେ ଆସନ୍ତୁ ଏହା ପଛରେ ଥିବା ରହସ୍ୟକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ବନ୍ଧୁଗଣ, ଗଣତନ୍ତ୍ର ରାଷ୍ଟ୍ରର ସମସ୍ତ ସ୍ୱାଧୀନ ନାଗରିକମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ମାନ୍ୟତାକୁ ଅଦ୍ୟାବଧି 73 ବର୍ଷରେ ପଦାର୍ପଣ କରିସାରିଛି। ବନ୍ଧୁଗଣ, କରୋନା କାଳରେ ଆମ ଦେଶ ସମେତ ପୃଥିବୀରେ ଅନେକ ଦେଶ ଟେକ୍ନୋଲୋଜି ସହିତ ନିଜର ଅର୍ଥ ବ୍ୟବସ୍ଥାକୁ ଦୃଢ଼ କରିବାରେ ଅନେକାଂଶରେ ସଫଳ ହୋଇପାରିଛନ୍ତି। ପୃଥିବୀ ସହିତ ତାଳ ଦେଇ ଆମ ଦେଶ ଭାରତ ମଧ୍ୟ ଆଗେଇ ଚାଲିଛି ବିଜୟର ଜୟଯାତ୍ରାରେ। ଯେତିକି ଯେତିକି ଉନ୍ନତି ପଥରେ ଆଗେଇ ଚାଲିଛି, ସେତିକି ସେତିକି ଦେଶ ଭିତରେ ଅବନତି ଘଟି ଚାଲିଛି। ଶିଶୁ ନିର୍ଯାତନା ଠାରୁ ଆରମ୍ଭ କରି ଶୋଷଣ, ଧର୍ଷଣ, ଠକାମି, ଦଙ୍ଗାମି, ରାହାଜାନି ବଢ଼ିବାରେ ଲାଗିଛି। ଅର୍ଥ ରୋଜଗାର କରି ସାମର୍ଥ୍ୟ ହାସଲ କରିବାର ବାହାନାରେ କୋଟି କୋଟି ଜନତା ଆଜି ବାଟବଣା ହେଇ ନିଜର ଅଜାଣତରେ ଆଇନ ସମ୍ମୁଖରେ ଅପରାଧୀ ପାଲଟି ଯାଇ ଦେଶ ଭିତରେ ଗଣତାନ୍ତ୍ରିକ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। କ'ଣ ଏହା ଅବିଶ୍ୱାସର କଥା? ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଉଚ୍ଚଶିକ୍ଷିତ, ନାରୀ ହେଉ ବା ପୁରୁଷ, ବିଶ୍ୱ ପ୍ରସିଦ୍ଧ ଭାରତୀୟ ଗଣତାନ୍ତ୍ରିକ ସମ୍ବିଧାନ ବିଷୟରେ କିଏ ବା କେତେ ଜାଣିଛି? ନିଜ ଦେଶର ସମ୍ବିଧାନକୁ ଜାଣିବା ଦ୍ୱାରା ଦେଶରେ ପରାଧୀନତା ଲୋପ ପାଇଥାଏ। ଦେଶର ଆଇନକୁ ଭଲ ଭାବରେ ଜାଣିବା ଦ୍ୱାରା ନିଜ ଭିତରୁ ଅପରାଧମୂଳକ ଚିନ୍ତାଧାରା ମୁକ୍ତ ପାଇଥାଏ। ବନ୍ଧୁଗଣ, ଆପଣମାନେ ଭାବନ୍ତୁ ତ, ସତରେ ଆପଣ କ'ଣ ଭାରତୀୟ ସମ୍ବିଧାନ ବିଷୟରେ ଶତ ପ୍ରତିଶତ ଜାଣିଛନ୍ତି? ବନ୍ଧୁଗଣ, ଯଦି ଆପଣ ଭାରତୀୟ ସମ୍ବିଧାନ ବିଷୟରେ ଶତ ପ୍ରତିଶତ ଜାଣିନାହାନ୍ତି, ତେବେ ରାଷ୍ଟ୍ର ଗଢ଼ିବାରେ ଆପଣଙ୍କର କୌଣସି ଭୂମିକା ନାହିଁ। ଆପଣ ଆପଣଙ୍କ ଅଧିକାରକୁ ମଧ୍ୟ ଭଲ ଭାବରେ ଚିହ୍ନି ନାହାନ୍ତି। ବନ୍ଧୁଗଣ, ସମୟ ଥାଉ ଥାଉ ଉପାୟ କର ବନ୍ଧୁ, ନିଅ ସମ୍ବିଧାନ ଶିକ୍ଷା, ଶୁଖିଯାଉ ଏ ଦେଶରୁ ଅପରାଧ ସିନ୍ଧୁ।